ଲୁଟ୍ର କଳା କାହାଣୀ। ସ୍ୱରାଜ ମାଲିକ ଲୁଟିଛନ୍ତି କୋଟି କୋଟି ଟଙ୍କାର କଳା ପଥର। ବହୁତ ଲୁଟ୍ ହେଇଛି, ଖାଲି ଲୁଟ୍ ହେଇନି, ଗରିବ ମାନଙ୍କର ଜୀବନହାନି ହେଇଛି। ବିଜେଡି ସରକାର ସମୟରେ ଲୁଟ ଭିଚ। ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଇସାରାରେ ଲୁଟ ଭିଚ। ପୂର୍ବତନ ଏମଏଲଏ ଯିଏ ଥିଲେ ବଳବନ୍ତ ରାୟ ସୁରକ୍ଷା ଦେଇକରି ସବୁ ତାଙ୍କ ଅଣ୍ଡରରେ ସବୁ ଚାଲିଥିଲା। ଏବେ ମୋହନ ସରକାରରେ ଚାଲିଛି ଖଣି ରେଡ୍, ଖଣି ମାଫିଆଙ୍କ ଭିତରେ ଛନକା। ସମସ୍ତଙ୍କୁ ରିଆସେସମେଣ୍ଟ ହବ, ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହବ, ଯେଉଁ ଫାଇନ୍ ଜେନେରେଟ୍ ହବ ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ୍ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହବ। ଧର୍ମଶାଳା ତହସିଲର ଲୁଣିବର, ଚଡ଼େଇ ଧରା, ଡଙ୍କାରୀ ଆଦି ଅଞ୍ଚଳରେ ଥିବା କଳା ପଥର ଖାଦାନ ଉପରେ ଚଢ଼ାଉ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆବେଦନ କ୍ରମେ ରାଜ୍ୟ ଖଣି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଏନ୍ଏନ୍ ସିଂ ଦେଓଙ୍କ ନେତୃତ୍ୱରେ ହୋଇଛି ରେଡ୍। ଗୋଟିଏ କ୍ରସର ସିଲ୍, ପ୍ରୋକୋଲିନ୍ ମେସିନ୍ ଜବତ। ଚଢ଼ାଉ ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଡେପୁଟି ଡାଇରେକ୍ଟର ଟିଭି ମୁଣ୍ଡା, ଜିଲ୍ଲା ଖଣି ଅଧିକାରୀ ଜୟପ୍ରକାଶ ନାୟକ ପ୍ରମୁଖ ବିଭିନ୍ନ ଖାଦାନ ବୁଲି ଦେଖିଥିଲେ। ପ୍ରାଥମିକ ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖଣି ବିଭାଗ ଯୁଗ୍ମ ନିର୍ଦ୍ଦେଶକ। ଖଣି ରେଡ୍ ପରେ ଖଣି ମାଫିଆଙ୍କ ଭିତରେ ଛନକା ପଶିଛି। ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ, ଲେଟର ଲେଖିଥିଲୁ ଯେ ରିଆସେସମେଣ୍ଟ ହେଉ, ଯେଉଁଥିରେ କି ତାଙ୍କର ଗୋଟେ ଟିମ୍, ସେମାନେ ଡାଇରେକ୍ଟର ମ୍ୟାନେଜର ଭୁବନେଶ୍ୱର ଗୋଟେ ଟିମ୍ ପଠାଇଛନ୍ତି, ଅଲଗା ଡାଇରେକ୍ଟର ବିଭାଗ ଡାଇରେକ୍ଟର ସବୁ ଆସିଛନ୍ତି, ସମସ୍ତଙ୍କୁ ରିଆସେସମେଣ୍ଟ ହେବ, ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ, ଯେଉଁ ଫାଇନ୍ ଜେନେରେଟ୍ ହେବ ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ୍ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ, ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ। ଆଉ ଏ ଭିତରେ ଆମେ କ୍ରସର ଗୁଡ଼ାକୁ, କ୍ୱାରୀ ଗୁଡ଼ାକୁ କ'ଣ କେମିତି କାମ ହେଇଛି ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ, ଆଉ ଯେତେ ଶୀଘ୍ର ହବ। ଆଜି ଏବେ ବି ଗୋଟେ ସିଜର ପାଇଁ ଏବେ ଷ୍ଟେପ୍ ନିଆଗଲା। ଏ ହେଉଛି ଧର୍ମଶାଳା ତହସିଲ ଅନ୍ତର୍ଗତ ଚଡ଼େଇ ଧରା ଲୁଣିପର ଡଙ୍କାରୀ ମାଳଗୋଡ଼ା ଅଞ୍ଚଳରେ ଥିବା କଳା ପଥର ଖାଦାନର ଦୃଶ୍ୟ। ଦୀର୍ଘ ମିଆଦୀ ସୂତ୍ରରେ ଲିଜ୍ ନେଉଛନ୍ତି କିଛି ସୈରାତ ମାଲିକ, କୋଟି କୋଟି ଟଙ୍କାର କଳା ପଥର ଲୁଟ୍ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ବ ସରକାରରେ ଥିବା ସ୍ଥାନୀୟ ବିଧାୟକ ପ୍ରଣବଙ୍କ ପ୍ରଚ୍ଛନ୍ନ ଆଶୀର୍ବାଦରେ ଏହି ଲୁଟ୍ ହୋଇଥିବା ଅଭିଯୋଗ। ଏଠୁ ଏତେ ମାତ୍ରାରେ ସିଏ ପଥର ଉତ୍ତୋଳନ କରିକି ନେଇଛନ୍ତି ଇଲିଗାଲ ଉପରେ, ଏତେ ମାତ୍ରାରେ ପଇସା ସିଏ ଏଠୁ କମେଇଛନ୍ତି। ପ୍ରତିବାଦ କଲେ କିଛି ଫରକ ପଡ଼େନି, ସେ ତାଙ୍କର ଶାସକ ହେଉଛି ପ୍ରଶାସନ, ତାଙ୍କ ହାତରେ କଳବଳ ସବୁକିଛି ତାଙ୍କ ହାତରେ, ଯାହାଫଳରେ କି ଗରିବ ଲୋକଟେ କିଛି ଚାହିଁଲେ ବି କିଛି କରିପାରିବେ। ଆମର ଏଠି ଲିଜ୍ଧାରୀମାନେ ଜଣେ ଲିଜ୍ ଆଣିକରି ପାଞ୍ଚ ଜଣ ତାଡ଼ୁଥିଲେ, ପୂର୍ବତନ ଏମଏଲଏ ଯିଏ ଥିଲେ ବଳବନ୍ତ ରାୟ ତାକୁ ସେମାନେ ଦେଉଥିଲେ, ପ୍ରୋତ୍ସାହନ ଦେଉଥିଲେ, ସେ ସୁରକ୍ଷା ଦେଉଥିଲେ, ସୁରକ୍ଷା ଦେଇକରି ସବୁ ତାଙ୍କ ଅଣ୍ଡରରେ ସବୁ ଚାଲୁଥିଲା। ଏ ବହୁତ ଲୁଟ୍ ହେଇଛି, ଖାଲି ଲୁଟ୍ ହେଇନି, ଗରିବ ମାନଙ୍କର ଜୀବନହାନି ହେଇଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ସାଧାରଣ ଲୋକମାନେ ଏଥିରେ ନିଷ୍ପେଷିତ ହେଉଛନ୍ତି, ଲଢ଼େଇ କରି କରି ସେମାନଙ୍କ ପ୍ରାଣହାନି ହେଉଛି। କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ଲୋକ ସେମାନେ ଏମିତି ଆପଣମାନେ ତ ଆସି ଦେଖୁଛେ ଯେଉଁ ଖଣି ଖାଦାନ ଏବଂ ହରି ଲୁଟ୍ କରୁଛନ୍ତି। ଗତ 24 ବର୍ଷର ବିଜେଡି ସରକାରରେ ଲୁଟ୍ ହୋଇଥିବା କଳା ପଥରର ହିସାବ ଚାଲିଛି। ଏବେ ଅପେକ୍ଷା ମୋହନ ସରକାରରେ ମହା ଲୁଟ୍ର ମାଷ୍ଟର ମାଇଣ୍ଡଙ୍କ ବିରୋଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଧର୍ମଶାଳାରୁ ଆନନ୍ଦ ମହାରାଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ପିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।